ବର୍ତ୍ତମାନର ଏକ ଚାଞ୍ଚଲ୍ୟକର ଖବର। ଗଞ୍ଜାମ ଜିଲ୍ଲା ଖଲିକୋଟ ଅଞ୍ଚଳରୁ ରେଡ୍ କରାଯାଇ 8 କେଜିରୁ ଉର୍ଦ୍ଧ୍ୱ ସୁନା ଜବତ ହୋଇଛି। ଗଞ୍ଜେଇ ଏବଂ ଅଫିମକୁ ରେଡ୍ କରାଯାଇଥିଲା ଏବଂ ଖଲିକୋଟର ନିକଟସ୍ଥ ଖଜାପଲ୍ଲୀ ଗ୍ରାମରୁ ରେଡ୍ କରାଯାଇଥିଲା। ଏହି ରେଡ୍ ବେଳେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳି ପୁଳା ପୁଳା ସୁନା ଜବତ ହୋଇଛି। ଯାହା ସୂଚନା ରହିଛି କି 8 କେଜିରୁ ଉର୍ଦ୍ଧ୍ୱ ସୁନା ଜବତ ହୋଇଥିବା ବେଳେ ନଗଦ 74 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ମଧ୍ୟ ଜବତ ହୋଇଛି। ଗଞ୍ଜେଇ ଏବଂ ଅଫିମ ଚୋରା ଚାଲାଣକାରୀଙ୍କୁ ଘରେ ଜବତ ହୋଇଥିଲା ଏବଂ ଏ ଜବତ ବେଳେ ପୁଳା ପୁଳା ସୁନା ବାହାରିଥିବା କଥା ବର୍ତ୍ତମାନ ପଦାକୁ ଆସିଛି। ଗଞ୍ଜେଇ ଚୋରା ଚାଲାଣକାରୀଙ୍କ ଘରୁ ମିଳିଲା 75 ଲକ୍ଷ ଟଙ୍କା ସହ ନଗଦ 8 କେଜି 500 ଗ୍ରାମ ସୁନା। ଗଞ୍ଜାମ ଜିଲ୍ଲା ଖଲିକୋଟ ଅଞ୍ଚଳ ପୋଲିସକୁ ଏକ ବଡ଼ ଧରଣର ସଫଳତା ମିଳିଛି। ଗଞ୍ଜେଇ ଚାଲାଣକାରୀଙ୍କ ଘରୁ ମିଳିଛି 34 କେଜି ଗଞ୍ଜେଇ, 10 କେଜି ଅଫିମ ସହ ନଗଦ 75 ଲକ୍ଷ 9 ହଜାର ଟଙ୍କା ଏବଂ ଏଥିସହିତ 8 କେଜି 596 ଗ୍ରାମ ସୁନା ଗହଣା ମଧ୍ୟ ଜବତ କରାଯାଇଛି। ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଖଲିକୋଟ ଥାନାରେ ଏନେଇ SP ପ୍ରେସ୍ ମିଟ୍ କରିଛନ୍ତି। କ'ଣ କହିବେ, ଆଜି ବିପୁଳ ପରିମାଣର ସୁନା ଆଉ ଗଞ୍ଜେଇ ଅଫିମ ସବୁ ବିଭିନ୍ନ ପ୍ରକାର ଜିନିଷ ସବୁ ଜବତ ହୋଇଛି, ଅବକାରୀ ଜିନିଷ ଜବତ ହୋଇଛି। କ'ଣ କହିବେ, କେମିତି କ'ଣ ଇନଫର୍ମେସନ୍ ଥିଲା, କେମିତି କ'ଣ ତାକୁ ଆଜି ରେଡ୍ କରିଥିଲେ? ପୋଲିସ ପାଖରେ ଇନଫର୍ମେସନ୍ ଆସିଲା କି ଗୋଟେ ଲୋକ କେ ଘର ଖୋଜାପଲ୍ଲୀ ନିବାସୀ ଅଛନ୍ତି, ଖଲିକୋଟ ଥାନା ଅନ୍ତର୍ଗତର, ସେଠି ତାଙ୍କ ଘରେ ଗାଞ୍ଜା ଅଛି। ସେ ଇନଫର୍ମେସନ୍କୁ ବେସ୍ କରିକି ପୋଲିସ ଟିମ୍ ସେଠି ରେଡ୍ କରିଥିଲା। ସେଠି ସେମାନେ ପାଖାପାଖି 34 କେଜି ଗାଞ୍ଜା, 10 କେଜି ଓପିଏମ୍ ବରାମଦ କରିଛନ୍ତି। ତା ଛଡ଼ା ସେଠି ପୋଲିସକୁ 75,09,000 ଟଙ୍କା କ୍ୟାଶ୍ ବି ମିଳିଥିଲା। ପାଖାପାଖି 8 କିଲୋଗ୍ରାମର ଆଭୂଷଣ ବି ସେଠି ପୋଲିସ ପ୍ରାପ୍ତ କରିଛି। ଆମେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ଚଲାଇଛୁ, ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ କେତେଟା ବ୍ୟାଙ୍କ ଆକାଉଣ୍ଟ ଅଛି, ତା ଭିତରେ କେତେଟା ଟଙ୍କା ଅଛି ତାଙ୍କ ଫ୍ରିଜ୍ କରିବା ପାଇଁ। ଓ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ କରାଯିବ କି ସେଠି କେତେ ସେ ଅନ୍ୟାନ୍ୟ ଲୋକ ଯାହା ଭିତରେ କିଏ ସମ୍ପୃକ୍ତ ଅଛନ୍ତି, ତାଙ୍କ କିଏ କିଏ ସାହାଯ୍ୟ କରୁଥିଲା, ଏଠି ସେ କେଉଁଠି ସେ OPM ପାଇଛନ୍ତି, କାହା ସେ ଗାଞ୍ଜା କା ବିଜନେସ୍ କରୁଥିଲେ, ସେ ଆମେ ଇନଭେଷ୍ଟିଗେସନ୍ ପାର୍ଟ ଅଛି। ଆମେ ଇନଭେଷ୍ଟିଗେସନ୍ରେ ଏସବୁକୁ ବାହାର କରିବା ପାଇଁ ଚେଷ୍ଟା ଓ ନିର୍ଦ୍ଦେଶ ଦେବୁ। ବିପୁଳ ପରିମାଣର ଟଙ୍କା ଜବତ ହୋଇଛି, ବିପୁଳ ପରିମାଣର ଯେଉଁ ସୁନା ବି ଜବତ ହୋଇଛି, ତ କହିବା କି ବହୁ ଦିନ ଆଗରୁ ସେ ଯେଉଁ କଳା ସାମ୍ରାଜ୍ୟ ଚଲାଇଥିଲା କିନ୍ତୁ ପ୍ରଶାସନ ପାଖରେ ଖବର ନଥିଲା। ପ୍ରଶାସନ ଲଗାତାର ଗାଞ୍ଜାଇ କି ଉପର ନଜର ରଖିଛି। ଅନରେବଲ୍ DGP ସାର୍ ନିର୍ଦ୍ଦେଶ ଦେଇଛନ୍ତି କି ଯେ ଲୋକ ବି ମିଡ଼ିଲମ୍ୟାନ୍ ଅଛନ୍ତି ଓ ଏ ଧନ୍ଦା କରୁଛନ୍ତି, ଯେଉଁଠି ଗାଞ୍ଜାକୁ ଚାଷ ହେଉଛି ସେଠି ସେ ଏଠି ଆଣିକରିକି ଅର୍ ଦେଶ କି ବିଭିନ୍ନ କ୍ଷେତ୍ରରେ ସେ ପହଞ୍ଚାଉଛନ୍ତି, ତାଙ୍କ ବିଶେଷ ରୂପେ ତାଙ୍କ ବିରୁଦ୍ଧରେ ଧରପକଡ଼ କରାଯାଉ। ସେ ନିର୍ଦ୍ଦେଶ କ୍ରମରେ ଆମେ ଇନଫର୍ମେସନ୍ ନେଇକରିକି ଅର୍ ଏ ରେଡ୍ ସମ୍ପନ୍ନ କରାଯାଇଛି। ସେ ବି ଆମେ ଇନଭେଷ୍ଟିଗେସନ୍ ଭେରିଫିକେସନ୍ ଦେଇଛୁ, ଅନ୍ୟାନ୍ୟ ଥାନାରେ ବି ତାଙ୍କ ଭେରିଫିକେସନ୍ ପାଇଁ ଆମେ ପଠାଇଛୁ, ଯେମିତି ଆସିବୁ ଆମେ ଆପଣଙ୍କୁ ସୂଚିତ କରିବୁ। ଥ୍ୟାଙ୍କ ୟୁ। ଗୁରୁବାର ବିଳମ୍ବିତ ରାତିରେ କୌଣସି ପ୍ରକାର ଖବର ପାଇ ଖଲିକୋଟ ଥାନା ଓ ଭେଜିପୁଟ ଫାଣ୍ଡି ପୋଲିସ ପକ୍ଷରୁ ଖଲିକୋଟ ଥାନା ଅଧୀନସ୍ଥ ଖଜାପଲ୍ଲୀ ଗ୍ରାମର ବଡ଼ଦାଣ୍ଡ ସାହିରେ ରହୁଥିବା ରଜନୀକାନ୍ତ ପଟ୍ଟନାୟକଙ୍କ ବାସଭବନ ଉପରେ ଚଢ଼ାଉ କରିଥିଲେ। ରଜନୀକାନ୍ତ କନ୍ଧମାଳରୁ ଚୋରାରେ ଗଞ୍ଜେଇ ଆଣି ବ୍ୟବସାୟ କରୁଥିବା ବେଳେ ନିଜ ସ୍କୁଟି ଯୋଗେ ଗଞ୍ଜେଇକୁ ଚୋରା ଚାଲାଣ କରୁଥିବା ଖବର ପାଇ ଏହି ଚଢ଼ାଉ ହୋଇଥିଲା। ଗଞ୍ଜେଇ ଚାଲାଣକାରୀଙ୍କ ଘରୁ ମିଳିଛି ଶେଷରେ 34 କେଜି ଗଞ୍ଜେଇ, 10 କେଜି ଅଫିମ ଏବଂ ନଗଦ 75,09,000 ଟଙ୍କା। ଏଥିସହିତ ସବୁଠାରୁ ଚମକାଇ ଦେଲା ଭଳି ଖବର, 8 କେଜି 596 ଗ୍ରାମ ସୁନା ଗହଣା ମଧ୍ୟ ଜବତ କରାଯାଇଛି।
गंजाम खलिकोट रु सुशांत पटनायक सकाळ खबर।